ଆଜ୍କେ ଆମେ ଇହାଦେ ଛାଡ଼ିଦେବୁ ଇହାଦେ ଛାଡ଼ିଦେବୁ। କାଲି ରାତିରେ ଯେତେବେଳେ 11-12 ବଜେ ସେମାନେ କହିଲେ କି ଲାଷ୍ଟ ଟାଇମ୍ରେ ଆମର ଟିକେ ପାଇଁ ଇନକ୍ୱାରି ବାକି ଅଛେ, ତ ଖାଲି ଇନକ୍ୱାରି ହେଇଗଲେ ଆମେ କନଫର୍ମ ଛାଡ଼ିଦେବୁ, ତାଙ୍କ ନାଁରେ କିଛି ଏଭିଡେନ୍ସ ନାହିଁ। ତ ଆମେ ଏବେ ଆମର ଯେତେ ବି ଆମ ଭାଇମାନେ ଅଛନ୍ତି, ଆମର ଯାହାମାନେ ଚାହୁଁଛୁ ପୁଲିସ ପ୍ରଶାସନକୁ କି ସେ କିଏ ଏବେ ଆମକୁ ଜବାବ ଦେବେ, ତାଙ୍କୁ କାହିଁ ରଖାଯାଇ କେଉଁ ଗାଡ଼ିରେ ରଖାହେଇଛି, କେତେବେଳେ ଛଡ଼ା ହେବ, କାହିଁକି ଆମେ ଏଇନୁ ପଠେଇଦେବୁ, ଶାନ୍ତି ଶୃଙ୍ଖଳା ସହିତ ପଠେଇଦେବୁ, ଆମକୁ ଆମେ କାହାର କିଛି ଅସୁବିଧା ନାହିଁ। ବୋଲେ ଭାରତ ମାମଲା।